ଭଦ୍ରକ ବ୍ଲକରେ ଆଜି ଆମେ ପ୍ରଥମେ ଅନ୍ନପାଳ ପଞ୍ଚାୟତରୁ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆରମ୍ଭ ହେଲା କାର୍ଯ୍ୟକ୍ରମ ଆମର। ମୋ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଆଉ ସମିତି ମେମ୍ବର ପ୍ରାର୍ଥିନୀ। ଆପଣମାନେ ଯେଉଁଠି ଛିଡ଼ା ହୋଇଛନ୍ତି, ମୋର ବାଇଟ୍ ନେଉଛନ୍ତି, ଇଏ ରାସ୍ତାଘାଟକୁ ଦେଖନ୍ତୁ। ଆଜି ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆମେ ଛିଡ଼ା ହୋଇଛୁ। ଆଜି ସମସ୍ତେ ଲୋକମାନେ ଗୋଟେ ସୁଯୋଗ ଆସିଛି ଯେ ଏତେ ବର୍ଷ ପରେ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଗୋଟେ ଶାସନକୁ ପରିବର୍ତ୍ତନ କରିବେ। ବର୍ତ୍ତମାନ ବିଜେଡ଼ି ଶାସନରେ ଆପଣ ସବୁଆଡ଼େ ପଞ୍ଚାୟତରେ ବିଶେଷ କରି ପଞ୍ଚାୟତରେ ଦୁର୍ନୀତିର ଗନ୍ତାଘର ହୋଇଛି, ସବୁ ଦୁର୍ନୀତି ଏଇଠି ହୋଇଛି। ଏଠି ଆଖି ବୁଜି ଦେଇଛନ୍ତି ସରକାର ଏବଂ ଯିଏ ମୁଖିଆ ଅଛନ୍ତି ନବୀନ ବାବୁ, ସିଏ ଆଜି କେବଳ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଲାଞ୍ଚ ଦେବାଠୁ ଆରମ୍ଭ କରି ପଇସା ଦେବାଠୁ ଆରମ୍ଭ କରି ଏବଂ ତାଙ୍କୁ ଭୟ ଦେଖାଇବାଠୁ ଆରମ୍ଭ କରି ନିର୍ବାଚନକୁ ପୁରା ଗୋଟେ ସାଇଡ୍ କରିବା ପାଇଁ ସିଏ ଆଜି ଚେଷ୍ଟାରତ ଅଛନ୍ତି। କିନ୍ତୁ ଆଜି ଆମେମାନେ ଯେ ସମସ୍ତଙ୍କ ଆଗରେ ସବୁ ଲୋକଙ୍କର ପଞ୍ଚାୟତରେ ସବୁ ଲୋକମାନଙ୍କୁ ନିଚ୍ଛକ ଛବି ଆପଣମାନେ ଦେଖାନ୍ତୁ ଯେ ପଞ୍ଚାୟତରେ 22 ବର୍ଷ ଗୋଟେ ସରକାର ରହିଲା ପରେ ଆଜି ପଞ୍ଚାୟତରେ କ'ଣ ଉନ୍ନତି ହୋଇଛି। ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ କାମ ହୋଇଛି ବର୍ତ୍ତମାନ କିଛି ହେଉନଥିଲା 5 ବର୍ଷ, ନିର୍ବାଚନ ଆସିଲା ବର୍ତ୍ତମାନ ରାସ୍ତା କାମ ଆରମ୍ଭ ହେଲା, ନିର୍ବାଚନ ଆସିଲା ବର୍ତ୍ତମାନ ସରକାରଙ୍କ ନିଦ ଭାଙ୍ଗିଲା ପଇସା ଦେବାକୁ ଆରମ୍ଭ କଲେ, ନିର୍ବାଚନ ଆସିଲା ବର୍ତ୍ତମାନ ସେମାନେ ପଇସା ଦେଇକି ଭୋଟକୁ କିଣିବାକୁ ଆରମ୍ଭ କଲେ। କିନ୍ତୁ ଲୋକମାନେ ନିଶ୍ଚିତ ଭାବେ ଜନତାମାନେ ସଚେତନ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ମାନେ ଯଦି ମୁକ୍ତ ନିର୍ବାଚନ ଅବାଧ ନିର୍ବାଚନ ହେବ, ଯଦି ପ୍ରକୃତରେ ସରକାର ଏକୁ ସ୍ୱଚ୍ଛ ଏବଂ ନିୟମ ଭାବରେ କରିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ପସନ୍ଦ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଆପଣ ଜାଣିଛନ୍ତି ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଲୋକ ମଙ୍ଗଳକାରୀ କାର୍ଯ୍ୟକ୍ରମ ହେଉଛି, ଇଏ ସବୁ ଦେଶରେ ସବୁ ପଞ୍ଚାୟତକୁ ସବୁ ତଳ ସ୍ତରକୁ ଯିବ, ଉନ୍ନତିର କାମ ଯିବ ଏବଂ ବିକାଶର ମାର୍ଗ ନିଶ୍ଚିତ ଭାବରେ ଖୋଲା ହୋଇଯିବ। ଏବଂ ଏଇ ନିର୍ବାଚନରେ ରାଜ୍ୟ ସରକାରଙ୍କ ଯେଉଁ ସାଧାରଣ ଲୋକଙ୍କ ହକ୍କୁ ଯେଉଁ ମାରୁଛନ୍ତି, ସାଧାରଣ ଲୋକମାନେ ତାଙ୍କର ଉଦ୍ଦେଶ୍ୟରେ ଆସୁଥିବା କେନ୍ଦ୍ରରୁ ବ୍ୟାପକ ଅର୍ଥକୁ ଯେଉଁ ବାଟମାରଣା ହେଉଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠାରେ ଜିତେଇବା ପାଇଁ ନିବେଦନ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବିଗତ 22 ବର୍ଷ ଭିତରେ ଆମ ବିଜୁ ଜନତା ଦଳ ଅଧୀନରେ ଯେଉଁ ଶାସନ ଅଛି, କିପରି ଭାବରେ କେନ୍ଦ୍ରରୁ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଫାଇନାନ୍ସ କମିଶନରେ ବ୍ୟାପକ ଅର୍ଥ ଆସୁଥିବା ସତ୍ତ୍ୱେ କିଭଳି ବାଟମାରଣା ହେଉଛି ଏବଂ ଯେଉଁ ଲୋକ ପ୍ରକୃତର ହକ୍ ଯେଉଁ ଲୋକଙ୍କର ପାଇବା ସେମାନେ ନ ପାଇକି ଯେଉଁମାନଙ୍କର ହକ୍ ନୁହେଁ ତାଙ୍କୁ ଦିଆଯାଉଛି, ତା ବିରୁଦ୍ଧରେ ଆଜି ଲୋକମାନେ ଏକଜୁଟ ହୋଇଛନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଲୋକମାନେ ଯାହାଙ୍କୁ ଶାସନ କ୍ଷମତା ଦେଇଥିଲେ 2 ବର୍ଷ ହେଲା ସେ ବିଧାନସଭାକୁ ଆସିନାହାନ୍ତି, ତେଣୁ ଆପଣମାନେ ସାଧାରଣ ଲୋକ ତାଙ୍କର ଦୁଃଖ କାହାକୁ ଜଣାଇବେ। ଆଜି ଲୋକମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ପ୍ରତି ଏକ ପରିବର୍ତ୍ତନ କରିବା ପାଇଁ, ବିଜୁ ଜନତା ଦଳକୁ ଏଠୁ ହଟାଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଏଠାରେ କ୍ଷମତାକୁ ଆଣିବା ପାଇଁ ପ୍ରୟାସ ଚାଲିଛି। ଆମେ ତାଙ୍କ ସହିତ ବୁଲିକି ଲୋକଙ୍କ ସମ୍ପର୍କ କରୁଛୁ। ଆମର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ସମର୍ଥିତ ସମସ୍ତ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ ଏବଂ ଏଠାରେ ଏ ପଞ୍ଚାୟତରେ ହେଉ କିମ୍ବା ବ୍ଲକ ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ହେଉ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସୁଶାସନ। ଆମେ ବନ୍ତ ବ୍ଲକରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ହକ୍ର ଲଢ଼େଇ ଲଢ଼ୁଛୁ। ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ଆଜି ତାଙ୍କ ହକ୍ରୁ ବଞ୍ଚିତ ହେଉଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନା ଆଜି ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ଏଠି ସୀମା ଲଙ୍ଘନ କରିଛି ଏବଂ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଆମ ଭାରତୀୟ ଜନତା ପାର୍ଟିର ଜନସମର୍ଥନରେ ସେମାନେ ଦେଖିକି ଆଜି ପ୍ରାର୍ଥୀମାନଙ୍କୁ ଧମକେଇବା ଆରମ୍ଭ କଲେଣି, ଭୋଟରମାନଙ୍କୁ ଧମକେଇବା ଆରମ୍ଭ କଲେଣି। ରାମଚନ୍ଦ୍ରପୁରରେ ଜଣେ ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି। ସେହିଭଳି ଭାବରେ ଏ ଯେଉଁ ଜନପ୍ରିୟତା, ଲୋକପ୍ରିୟତା ବୃଦ୍ଧି ପାଇଛି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କର, ଏଥିରେ ବିଜୁ ଜନତା ଦଳ ଅସ୍ଥିର ହୋଇପଡ଼ିଛି ଏବଂ
ବିକାଶର ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନକୁ ଓହ୍ଲାଇଛୁ। ବନ୍ତ ବ୍ଲକରେ ବିକାଶ ବଦଳରେ ଏଠି ବିନାଶ ହେଇଛି। ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ହୋଇଥିଲେ ସେମାନେ ନିଜ ସ୍ୱାର୍ଥ କଥାକୁ ଗୁରୁତ୍ୱ ଦେଇଛନ୍ତି, ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଭୁଲି ଯାଇଛନ୍ତି। ତ ଏବେ ଗୋଟେ ବିପୁଳ ସମର୍ଥନ, ଜନସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପଛରେ ଅଛି। ନିର୍ଦ୍ଦିଷ୍ଟ ଭାବରେ 46 ପଞ୍ଚାୟତରେ ଆମର ସତ୍ୟଭାମା ଧଳ ସରପଞ୍ଚ ପ୍ରାର୍ଥୀ, ନିରୁପମା ରାଉତ ସମିତି ସଭ୍ୟା ପ୍ରାର୍ଥୀ ଏବଂ ସୁଧାଂଶୁ ଶେଖର ଜେନା ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଏବଂ ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଏଥର ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଦଖଲ କରିବେ।